କୁଆଡେ ଯାଇଥିଲ କି? ବାଇଗଣ ଚାରା ପରା ଲଗେଇବାର ଥିଲା। ବିଲକୁ ଯାଇଥିଲି ଆଉ ପାଣି ନାହିଁ ଆଉ କ'ଣ କରିବା। ହଉ ଠିକ୍ ଅଛି, ଏ ବର୍ଷ ତ ପାଣିପାଗ ଠିକ୍ ନାହିଁ ଆଉ ବିଲରେ ତ ଧାନ ଭଲ ହେବ ନାହିଁ, ହେଲେ ବାଡ଼ି ବଗିଚାରେ ଚାଷ କରିବା ଆଉ। ସାନ ଭାଇ ସହିତ କଥାବାର୍ତ୍ତା ହେଇଥିଲୁ, ଆସିଲେ ବାଇଗଣ ଚାରା ଏଇ ବଗିଚାରେ ଲଗେଇବା। ଏଇ ତ ସାନ ଆସିଲେନି। ହଁ ମୁଁ ଛକ ଆଡ଼େ ଯାଇଥିଲି ଆଜି, ଆଉ ବାଡ଼ିରେ ଚାଷ ହୋଇଛି। କ'ଣ କୃଷକ ଭାଇ ଆସିବେ ଆଜି ଘର ଆଡ଼େ ବୁଲିବା ପାଇଁ? ନରେନ୍ଦ୍ର ଘରେ ଅଛି ନା ରେ? ଏ ନରେନ୍ଦ୍ର, ତ କୃଷକ ସାଥୀ ଆସିଲେନି। ହଁ ନରେନ୍ଦ୍ର, ଆଉ ତୁମର ତ ବାଡ଼ି ବଗିଚାରେ ପନିପରିବା ଚାଷ କରିଛ, ଚାଲନା ବୁଲି ଯିବା, ଟିକେ ବୁଲି ଆସିବା, ଦେଖିବା କେମିତି ହେଇଛି। ହଉ ଠିକ୍ ଅଛି, ତୁମେ ସାର୍ଟ ପ୍ୟାଣ୍ଟ ଚେଞ୍ଜ କରିଦିଅ ଆଉ ବଗିଚା ଆଡ଼େ ଯିବା। ଦେଖିଲି ତୁମର ବାଡ଼ିକୁ ଆସି ବୁଲି ଦେଖିଲି ଯେ ଏଠି ଭେଣ୍ଡିଟା ତ ଲଗେଇଛ ଲାଇନ୍ରେ, ବଢ଼ିଆ ଫଳ ହେଇଛି, ବଡ଼ ବଡ଼ ଟିକେ ହେଇଛି, କାକୁଡ଼ିଟା ବି ଦେଖୁଛେ ହେଇଛି, ଆଉ ଏଠି ରୁମା ଛୁଇଁ ହେଇଛି, ଆଉ ଶିମ୍ବ ଲାଗିଛି, କଦଳୀ ଗଛ ବି ଲାଗିଛି, ଏଠି ଜହ୍ନି ଲାଗିଛି, ଆଉ ଦେଖୁଛେ ଟିକେ ଘାସ ଫାସ ହେଇଛି, ଟିକେ ଘାସ ଟିକେ ବାଛି ବୁଛା ଦେଲେ ଟିକେ ଭଲ ହୁଅନ୍ତା। ଏଇ ଯେଉଁ ଭେଣ୍ଡି ଗଛ, ବାଇଗଣ ଗଛ କେମିତି ଲଗଉଛ? ଆମେ ଜିଆ ଖତରେ ଚାଷ କରୁ ଆଉ, ଆମ ଘରେ ତ ଗାଈ ଅଛି, ଖତ ଦେଇକି ଲଗା ହୁଏ ଆଉ। ଆମେ ଏମିତି ଚାଷ କରିବା ଯେମିତି ବର୍ଷା ଯାକ ବାଡ଼ି ବଗିଚାରୁ ପନିପରିବା ମିଳିପାରୁଥିବ, ଏବଂ ଯାହା ବଳିବ ତାହା ନେଇକି ହାଟ ବଜାରରେ ବିକ୍ରି କରିବା। ହଁ ଶୁଣ, ଆଉ ବର୍ଷା ତ ତିନିଟା ଋତୁ, ଗ୍ରୀଷ୍ମ ଋତୁ, ବର୍ଷା ଋତୁ ଆଉ ଶୀତ ଋତୁ। ତ ପ୍ରଥମ ବୈଶାଖ ଏଇ ଯେଉଁ ଗ୍ରୀଷ୍ମ ଋତୁରେ କ'ଣ ପନିପରିବା ପାଇପାରିବା ଆମେ? ସେଥିରେ ବାଇଗଣ ପାଇପାରିବା, ଭେଣ୍ଡି ଲଗେଇଲେ ବି ପାଇପାରିବା, ଲାଉ ଲଗେଇଲେ ବି ପାଇପାରିବା, ଆଉ ବୋଇତାଳୁ ଲଗେଇଲେ ବି ପାଇପାରିବା, ଶାଗ ଏ ଯେଉଁ ପାଳଙ୍ଗ ଶାଗ, କୁଶୁଳା ଶାଗ, ସେଇଟା ଖରାଦିନେ ତ ଖାଇବା ପାଇଁ ମଜା ଲାଗେ ନା, ସେଦିନ ସେ ଚାଷଟା କରିବ। ଆଉ ଖରାଦିନେ ଏମିତି ଏକ ଚାରା ବାଛିବ ଯାହା ଅଳ୍ପ ପାଣିରେ ହୋଇପାରିବ, ଆଉ ବର୍ଷା ଦିନରେ ବାଇଗଣ ଚାଷ, ଭେଣ୍ଡି, କାକୁଡ଼ି, ଲାଉ ଆଉ ଏଇ ଚାଷ କଲେ ମଧ୍ୟ ଆମେ ପାଇପାରିବା। ଶୀତ ଦିନରେ ବନ୍ଧାକୋବି, ଫୁଲକୋବି, ମୂଳା, ପାଳଙ୍ଗ ଶାଗ, କୁଶୁଳା ଶାଗ, ବିଲାତି ଚାଷ କଲେ ମଧ୍ୟ ପାଇପାରିବା ବାଡ଼ି ବଗିଚାରୁ। ଏମିତି ଗଛ ଲଗେଇବ ଯେମିତି ସୂର୍ଯ୍ୟଙ୍କ କିରଣ ଗଛରେ ବାଜୁଥିବ, ଯେମିତି ଗଛକୁ ଗଛ ଛାଇ ତା ପଡ଼ିବ ନାହିଁ। ଶୁଣ, ଆମେ ଯେଉଁ ଘରେ ପାଣିଟା ଯେଉଁ ବ୍ୟବହାର କରୁଛେ, ଥାଳି, ବେଲା, ଟାଟିଆ, ହାଣ୍ଡି, ଡେକ୍ଚି, ହଁ ସେ ପାଣିଟା ଯେଉଁ ଧୁଆଧୋଇ ଆସୁଛି, ସେଇଟା ଯେମିତି ବାଡ଼ି ବଗିଚାକୁ ଯାଇପାରିବ, ସେଇ ପାଣିଟା କେମିତି ବ୍ୟବସ୍ଥା କରିବା ଯେ ତା'ର ଗଛ ମୂଳରେ ଆସି ପଡ଼ିବ। ଯାହା ହଉ ଭଲ କରିଛ, ଭେଣ୍ଡି ବାଇଗଣ ଗଛ ଆଉ ଯେତେବେଳେ କରିବା ଆମର ଦେଶୀ ଗୋବର, ଜୈବିକ ଖତ, ଜିଆ ଖତ, ଏଇ ଯେଉଁ କମ୍ପୋଷ୍ଟ କରିକି ସେଗୁଡ଼ା ଆଣିକି ପକେଇଲେ ଭଲ ହେବ। ଚାରା ଲଗେଇବାର 10 ଦିନ ଭିତରେ 2ରୁ 3 ଥର ହାଣ୍ଡି ଖତ ବ୍ୟବହାର କରିବା ଉଚିତ, ଯାହାଫଳରେ କି ଗଛଟା ହୃଷ୍ଟପୃଷ୍ଟ ହେବ। ଚାଷଟା ଟିକେ ଭଲ ଦେଖୁଛେ, ଭେଣ୍ଡିଟା ବି ଭଲ ଫଳୁଛି, ବାଇଗଣଟା ବି ଭଲ ଫଳୁଛି, ଦେଖୁଛେ ଆଉ। ହଁ ଆମେ ଘର ପାଇଁ ହିଁ ଚାଷ କରୁ ଆଉ ଜୈବିକ ସାରରେ ହିଁ ଆମେ ଚାଷ କରୁ। ହଁ ଏ କେମିତି ଲଗଉଛ, କେଉଁଠୁ ଟ୍ରେନିଂ ନେଇଛ ନା ନିଜ ମନରୁ ଲଗଉଛ? ହଁ ଆମେ କୃଷି ବିଭାଗରେ ଥରେ ଟ୍ରେନିଂ ନେଇଥିଲୁ ଆଉ ସେମାନେ ଯେମିତି ବତେଇଥିଲେ ଆମେ ସେମିତି ଧାଡ଼ିକୁ ଧାଡ଼ି ଲଗେଇଛୁ ଆଉ। ଆଉ ବାଇଗଣ, ବିଲାତି, କଦଳୀ ଗଛ ଯେଉଁ ଏତେ ପରିମାଣରେ ଲଗେଇଛ, ସେ କ'ଣ କରୁଛ, ନିଜେ ସବୁ ଖାଉଛ ନା ବିକ୍ରି କରୁଛ ନା କ'ଣ କରୁଛ? ହଁ ଆମେ ବଗିଚାରେ ଯେଉଁ ଚାଷ କରୁ ପନିପରିବା ସେଗୁଡ଼ା ଘରେ ଆମେ ଚଳୁ, ଆଉ କିଛି କିଣିବା ପାଇଁ ହାଟରୁ ପଡ଼େନି, ଆଉ ଯେଉଁ ଜିନିଷ ଲଗା ହୁଏନି ବାଡ଼ି ବଗିଚାରେ ଆମେ ଦୋକାନରୁ ନେଇ ଚଳୁ। ହଁ ତୁମର ବାଡ଼ିରେ ତୁମେ ସବୁବେଳେ ବୁଲି ବୁଲି ଦେଖିଲି, ଆଉ କାଇଁ ଅମୃତଭଣ୍ଡା ତ ଦେଖି ପାଇତେ ନାହିଁ, ସେଇଟା କି ପାଇଁ ଚାଷ କରିତେ ନାହିଁ? ହଁ ସେଇଟା ତ ଭଲ ପରିବା। ଆମ ତ ବାଡ଼ିରେ ସବୁ ଫୁଲ ହେଇଛି, ଭେଣ୍ଡି ବାଇଗଣ ଗଛ ସବୁ, ଜାଗା ନାହିଁ ଯୋଗୁଁରୁ ଜଡ଼ା ଗଛ ଲଗା ହେଇନି ଆଉ। ମନେ ରଖ, ବାଡ଼ି ବଗିଚାରେ ତ ସବୁ ପନିପରିବା ଲଗେଇଲ, କିନ୍ତୁ
ଅମୃତଭଣ୍ଡା ସଜନା ଗଛ ଦେଖିବାକୁ ମିଳୁନି, କିନ୍ତୁ ସେଇଟା ନିହାତି ଲଗାଇବା ଦରକାର। ହଁ, ଏବଂ ବର୍ଷ ଯାକ ଅମୃତଭଣ୍ଡା ବି ପାଇପାରିବ, ସଜନା ଶାଗ ବି ଖାଇପାରିବ ଏବଂ ଛୁଇଁଟା ମଧ୍ୟ ଖାଇପାରିବ। ହଁ, ଅମୃତ ଭଣ୍ଡା ଗଛ ବା ଯୋଡ଼ା ଗଛ ସତ ଉଦ୍ୟାନ ଅଫିସରେ ମିଳୁଛି, ସେଇଟା ଯେଉଁଦିନ ବି ଯିବ ଅଫିସ ଉଦ୍ୟାନ ଅଫିସ ଆଉ ଅମୃତଭଣ୍ଡା ଗଛ ଆଣିବ, ଆଉ ସେଇଟା ଆଣିକି ଉତ୍ତରରେ ଆଉ ଦକ୍ଷିଣ ହିଁ ଲଗାଇବ। ହେଲେ କି ମାନେ ଏଇ ଯେଉଁ ସୂର୍ଯ୍ୟକିରଣଟା ତାର ଛାଇ ହେବ ନାହିଁ, ଫଳ ଇଏ ପନିପରିବା ବି ହେବ ଆଉ ଅମୃତଭଣ୍ଡା ଗଛ ବି ବଢ଼ିବ। ହଁ, ତୁମେ ଯାହା କହିଲ ତାହେଲେ ଅମୃତଭଣ୍ଡା ନେଇ ଆସିକିରି ଲଗାଇବୁ। ତୁମେ ଯେମିତି କହିଲ ଉତ୍ତର ଦକ୍ଷିଣ ଗଛ ଲଗାଇବା ପାଇଁ ସେମିତି ଲଗାଇବୁ। ହଁ, ପନିପରିବା ଫଳ ଯେମିତି ଭିଟାମିନ୍, ସେଭଳିଆ ଅମୃତ ଫଳଟା ବି ଗୋଟେ ଭିଟାମିନ୍, ସେଇଟା ଗର୍ଭବତୀ ମା ଆଉ ପ୍ରସୂତି ମା ଆଉ ସେମାନେ ଟିକେ ଖାଇବା ଦରକାର। ତୁମେ ତ ଗୋଟେ ଛୋଟ ଛୁଆର ମା, ତେଣୁ ପ୍ରତ୍ୟେକ ଦିନ ଅମୃତଭଣ୍ଡା ନିହାତି ଖାଇବା ଦରକାର। କିନ୍ତୁ ଏଇ ବଗିଚାରେ ତୁମେ କାମ କର କି? ମୁଁ ହାଲକା କାମ ଗୁଡ଼ା କରିଦିଏ, ଯେଉଁଗୁଡ଼ା ହାତକୁ ନେବା ପାଇଁ ତୁଡ଼ା ହୁଏ ସେଗୁଡ଼ା କିଏ ସାହାଯ୍ୟ କରିଦିଏ ତୁଡ଼ା ଦେଇ। ହଁ, ମୁଁ କଠିନ କାମ ଗୁଡ଼ା କରେନି, ଏଇ ଘାସ ବାଛା ଉଛି କରିଦିଏ। ହଁ, ଯାହା ବି ହଉ, ପନିପରିବା ତ ଭଲ କରିଛ ଆଉ କିଛି ନିଜର ପାଇଁ ବି ଖର୍ଚ୍ଚ ହେଉଛି, ନିଜେ ଯାହା ବଳକା ହେଉଛି ହାଟରେ ନେଇ ବିକୁଛ ଏବଂ ତେଲ ଲୁଣ ଡାଲି ଆଳୁ ବି ଆଣୁଛ। ହଁ, ଆଉ ଗୋଟେ ଯାହା ହଉ, ବୁଲି ବୁଲି ଦେଖିଲି ତୁମେ ଏଠି ହାଣ୍ଡି ଖତ କରିଛ ଆଉ ଜୈବିକ ଖତ ଦେଇକି କଞ୍ଚା ପନିପରିବା ପାଉଛ ଏବଂ ପ୍ରତ୍ୟେକ ଦିନ କଞ୍ଚା ପନିପରିବା ଖାଉଛ, ସେଇଟା ଗୋଟେ ମୋତେ ଭଲ ଲାଗିଲା, ଖୁସି ଲାଗିଲା। ଆଉ ସେଇଟା ହିଁ ସମସ୍ତଙ୍କୁ କହିବ, ଶିଖାଇବ, ଏ ବାଡ଼ିରେ ସମସ୍ତେ କରନ୍ତୁ ପନିପରିବା ଚାଷ, ଭେଣ୍ଡି ବାଇଗଣ ଅମୃତଭଣ୍ଡା ଗଛ କାକୁଡ଼ି ସବୁ ପ୍ରକାର ଲଗାନ୍ତୁ ଏବଂ ପ୍ରତ୍ୟେକ ଦିନ ସବୁ କଞ୍ଚା ପନିପରିବା ଖାଆନ୍ତୁ। ହଁ, ମୁଁ ଜଣେ ତ କୃଷକ ସାଥୀ ଅଛି ଆଉ ଇଗୁରାସ ଗାଁରେ, ତ ସେଇ ହିସାବରେ ତୁମର ଏଇ ଯେଉଁ ମାଧ ସାହିରେ ଯେଉଁ କରିଛ ବାଡ଼ିରେ ଚାଷଟା ଦେଖିକି ମୁଁ କହିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ, ଆଉ ତୁମେ ବି ଟିକେ କହିବ ଆଉ ଏମିତି ଧାଡ଼ିରେ ଲଗାନ୍ତୁ ବାଇଗଣ ଗଛ ଭେଣ୍ଡି ଗଛ, ହେଲେ ଭଲ ହୁଅନ୍ତା। ଆଉ ଗଛରେ କେମିତି କଲେ ଗଛରେ ପୋକ ଲାଗିବେନି ସେ କହିଦିଅନ୍ତୁ ଆଉ। ହଁ, ତୁମର ସୁନ୍ଦର ବଗିଚାଟା ଦେଖିକିରି ତ ଏଇ ଧାରେ ଧାରେ ଗେଣ୍ଡୁ ଫୁଲ ଗଛ ଲଗାଇଦେଲେ ଏବଂ ସେ ଗେଣ୍ଡୁ ଫୁଲରେ ପ୍ରଥମ ପୋକ ସେଇଠି ଗଲେ ଆଉ ଭେଣ୍ଡି ଗଛକୁ କି ବାଇଗଣ ଗଛକୁ ଯିବେ ନାହିଁ। ଆଉ ସମସ୍ତଙ୍କର ସହାନୁଭୂତିରେ ଆଉ ଭଲ ସୁନ୍ଦର ବଗିଚାଟେ କରିଛ ଆଉ ନିଜେ ଖାଇବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ବି ଖୁଆଉଛ, ତୁମେ ଚାଲ ସମସ୍ତେ ଯିବା ଘରକୁ ଆଉ। ଗୋଟିଏ ଭଲ ପାକଶାଳା ବଗିଚା କରିବା ପାଇଁ କେଉଁ ସବୁ ମୁଖ୍ୟ ଦିଗ ଗୁଡ଼ିକୁ ଗୁରୁତ୍ୱ ଦେବା? ସମୟ ଅନୁଯାୟୀ ସଠିକ୍ ଚାରା ଚୟନ, ପନିପରିବାର ଗୁଣବତ୍ତାକୁ ବଜାୟ ରଖିବା ପାଇଁ ଜୈବିକ ଖତ ବ୍ୟବହାର କରିବା, କ୍ଷତିକାରକ ପୋକ ଦାଉରୁ ରକ୍ଷା ପାଇଁ ବଗିଚାର ଚାରିପାଖରେ ଗେଣ୍ଡୁ ଫୁଲ ଗଛ ଲଗାଇବା, ଘରର ବର୍ଜ୍ୟ ଜଳକୁ ଚାରା ତଥା ବଗିଚାରେ ବ୍ୟବହାର କରିବା। ଧୋଇଛ ହାତ? ଯେହେତୁ ଆମେ ବାଡ଼ିକି ଯାଉ ପନିପରିବା ତୋଳିଲା ପରେ ଆମେ ଆସି ଘରକୁ ଆସିଲା ବେଳେ ସାବୁନରେ ହାତ ଧୋଇଲେ କୌଣସି ରୋଗ ହେବନି। ହଁ, ଯାହା ବି ହେଲେ ଭଲ ଉପାୟଟା କରିଛ, ଏମିତି ଯଦି କରିବ ତାହେଲେ ପରିବାର କାହାରି ରୋଗ ଜୀବାଣୁ ଲାଗିବ ନାହିଁ। ପ୍ରଶ୍ନ, କ୍ଷେତରେ କାମ କରିବା ପରେ କାହିଁକି ହାତ ଓ ଗୋଡ଼ ସାବୁନରେ ଧୋଇବା? ରୋଗ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ସାବୁନରେ ହାତ ଓ ଗୋଡ଼ ଧୋଇବା ଉଚିତ।